ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ସପନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏପିସୋଡ଼ରେ ଆମେ ପାନ ପ୍ଲାଣ୍ଟର ବ୍ୟବହାର ଦ୍ୱାରା କିଭଳି ଜୀବନରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସଫଳ ନିରାକରଣ ହୋଇପାରୁଛି, ସେ ସମ୍ପର୍କରେ କିଛି ଜାଣିବା। ପାନ ଆମ ଦୈନନ୍ଦିନ ଜୀବନ ସହିତ ଅତି ଅନ୍ତରଙ୍ଗ ଭାବେ ଜଡ଼ିତ। ପୂଜାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସମସ୍ତ ଶୁଭ କାର୍ଯ୍ୟରେ ପାନ ଗୁଆର ବହୁଳ ବ୍ୟବହାର କରାଯାଇଥାଏ। ବିନା ପାନରେ ମା ଲକ୍ଷ୍ମୀଙ୍କର ପୂଜା ହୋଇନଥାଏ। ସେହିପରି ବିଭିନ୍ନ ଶାରୀରିକ ସମସ୍ୟାରୁ ଦୂରେଇ ରହିବା ପାଇଁ ପାନର ବ୍ୟବହାର କରାଯାଇଥାଏ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ସମସ୍ୟା ସମାଧାନ କ୍ଷେତ୍ରରେ ପାନର ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯାଇଛି। ପାନ ଗଛ ପାଇପେରିସିଆ ଫ୍ୟାମିଲିର ଅନ୍ତର୍ଭୁକ୍ତ। ମୁଖ୍ୟତଃ ଏହା ଏସିଆ ମହାଦେଶରେ ଦେଖାଯାଇଥାଏ। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ପାଇପର ବେଟେଲ୍। ଏହାର ଚେର, ପତ୍ର ଆଉ ଫଳରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଛି। ସେଥିମଧ୍ୟରେ କାର୍ବାନେଟିଭ୍, ଷ୍ଟିମୁଲାଣ୍ଟ, ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ରହିଛି। ଏହାକୁ ମ୍ୟାଲେରିଆ ଚିକିତ୍ସାରେ ମଧ୍ୟ ବ୍ୟବହାର କରାଯାଇଥାଏ। ପାନ ପତ୍ରରେ antiseptic, analgesic, antibacterial, antilactogous, antioxidant, antispasmodic, cardiotonic, carminative, expectorant, litholytic tonic ଆଦି ରହିଛି। ସେହିପରି ଏହାକୁ କଣ୍ଟ୍ରାସେପ୍ଟିଭ୍ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାର ତେଲ ରକ୍ତଚାପ କମାଇବାରେ ବ୍ୟବହୃତ ହୋଇଥାଏ। ସେହିପରି ବିଭିନ୍ନ ପ୍ରକାର ହୃଦଘାତ ଜନିତ ସମସ୍ୟା ଏବଂ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାରେ ପାନ ପତ୍ରର ବ୍ୟବହାର ହୋଇଥାଏ। ଏହାକୁ ଡିପ୍ରେସାଣ୍ଟ ଆଉ କାର୍ଡ଼ିଓଟୋନିକ୍ ଭାବରେ ମଧ୍ୟ ବ୍ୟବହୃତ କରାଯାଇଥାଏ। ଏଥିରେ ଏକ ପ୍ରକାର ଫେନଲ୍ ରହିଛି, ତାକୁ ଆମେ କହୁଛେ ଚାଭିକଲ୍। ପାନ ଏକ ଏଭରଗ୍ରୀନ୍ ପେରିନିଆଲ୍ କ୍ଲାଇମ୍ବର। ଏହାର ପତ୍ରରେ ବିଭିନ୍ନ ପ୍ରକାର ଉପାଦାନ ରହିଛି। ସେଥିମଧ୍ୟରୁ ୱାଟର ହେଉଛି 85%ରୁ 90%, ପ୍ରୋଟିନ୍ ହେଉଛି 3ରୁ 3.5%, କାର୍ବୋହାଇଡ୍ରେଟ୍ ହେଉଛି 0.5ରୁ 6.1%, ମିନେରାଲ୍ସ 2.3ରୁ 3.3%, ଫ୍ୟାଟ୍ 0.4ରୁ 1%, ଫାଇବର 2.3%, ଏସେନ୍ସିଆଲ୍ ଅଏଲ୍ 0.08ରୁ 0.2%, ଟ୍ୟାନିନ୍ 0.1ରୁ 1.3%, alkaloid, vitamin C, nicotine, vitamin A, thiamine, riboflavin, calcium, iron, iodine, phosphorus ଆଉ ପୋଟାସିୟମ୍ ବି ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଯାହା ଘରେ ପାନ ଗଛ ଥାଏ, ତା'ର ସମସ୍ତ ପ୍ରକାର ବାସ୍ତୁ ଦୋଷ ଖଣ୍ଡନ ହୋଇଥାଏ ଏବଂ ସମୃଦ୍ଧି ପ୍ରାପ୍ତି ଘଟିଥାଏ। ସେହିପରି ବିଭିନ୍ନ ପ୍ରକାର ପୂଜାରେ ମଧ୍ୟ ପାନପତ୍ରର ବହୁଳ ବ୍ୟବହାର କରାଯାଇଥାଏ। ଯଦି ଜୀବନରେ କିଛି ସମସ୍ୟା ଆସୁଛି, ତେବେ ଭୟ ନକରି ପୂଜା ସମୟରେ ଠାକୁରଙ୍କୁ ପାନପତ୍ର ପ୍ରଦାନ କରନ୍ତୁ। ଠାକୁରଙ୍କ ପାଖରେ ପାନପତ୍ର ଲାଗି କଲେ ପୁଣି ସୌଭାଗ୍ୟ ଫେରି ଆସିଥାଏ। ସେହିପରି ବ୍ରାହ୍ମଣ ଭୋଜନ ସମୟରେ ଭୋଜନ କରିସାରିଲା ପରେ ତାଙ୍କୁ ଦକ୍ଷିଣା ସହିତ ପାନ ଖାଇବାକୁ ଦେଲେ ସୌଭାଗ୍ୟ ପ୍ରାପ୍ତି ମଧ୍ୟ ଘଟିଥାଏ। ପାନରେ ଯଦି ଆମେ ପୂଜା କରିବା, ତେବେ ମନସ୍କାମନା ଶୀଘ୍ର ପୂରଣ ହେବ ବୋଲି କୁହାଯାଏ। ପାନ ଗଛ ବିଷୟରେ ତ ଆମେ ଜାଣିଲେ। ଏବେ ଆପଣ ଘରେ ଗୋଟିଏ ଛୋଟ କୁଣ୍ଡରେ ପାନ ଗଛ ଆଣିକି ଲଗାନ୍ତୁ ଆଉ କିଛି ଦିନ ପରେ ଦେଖିବେ ସମୃଦ୍ଧି ପ୍ରାପ୍ତି ନିଶ୍ଚିତ ଘଟିବ। ଓକେ ଫ୍ରେଣ୍ଡ, ଆପଣଙ୍କୁ ଏହି ଏପିସୋଡ଼ ଯଦି ଭଲ ଲାଗିବ, ତେବେ ସୁନା ଚପନ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଏପିସୋଡ଼ରେ।